ଭାଇନା କଣ ଦୋକାନ ବାହାରୁ ପଳେଇଛ ବାହାରକୁ କଣ କରୁଛ ଯାଇକି ସଜାଜି କରୁଛି ସବୁ କଣ ସବୁ ଆଣିଛ କି ସବୁ ଆଜି ପରିବା ଆଜି ପୋଟଳ ଆଇଛି ବାଇଗଣ ଆଇଛି ଭେଣ୍ଡି ଆଇଛି କୋବି ଆଇଛି ଖମ୍ବା ଆଳୁ ଗୋଟେ ଆଇଥିଲା 4 କିଲୋ ଖର୍ଚ୍ଚ କିଲେ ଆଣିଛ ସବୁ ହଁ ଏଇରା କଣ ଝୁଡଙ୍ଗ ନହେଲେ ବୋଦି କେଡେ କେଡେ ଦେଖିଆ ଆଉ ବଢିଆ ହେଇଛି ହଁ ଭଲ ବୁଦ୍ଧି ଫ୍ରେଶ ବୁଦ୍ଧି ବୁଦ୍ଧି ଆଜି ଦେବେ କାଲି ବିକା ଆଉ ସେଇଟା କଣ ବନ୍ଧା ଦେଖି ବନ୍ଧାକୋବି ଆଣିଥିଲି 10 କିଲୋ ବନ୍ଧାକୋବି ପୋଟଳ ଏଇଟା ବାଇଗଣ ଆଣିଥିଲି ଗୋଟେ ବସ୍ତା ପିଲାମାନେ ଯାଉଛନ୍ତି ଭାଇନା ବୋଲି ଡାକିକି କଖାରୁ କାଲି ଦରକାର ପୂର୍ଣ୍ଣମୀରେ ହଁ ଆରେ ଦେଖି 40 ଟଙ୍କା କିଲୋ ହଁ ଆଉ ଟେକି ପାରୁନ ନା କଣ ଟେକୁଛି ନା ଆଉ ସେଗୁରା କଣ ଥୋଇଛ